ହ୍ୟାଲୋ ଓଡ଼ିଶା, ମୁଁ ପ୍ରୀତି ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଚ୍ୟାନେଲରେ ପ୍ରତିଦିନ ଭକ୍ତି, ଭଗବାନ ଆଉ ଓଡ଼ିଆ ଘରର ନୈତିକ କଥା ଉପରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଏମିତିକା ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। 16 ଜୁଲାଇରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ବନୁଛି ଏମିତିକା ଯୋଗ, ଯାହା 149 ବର୍ଷ ପୂର୍ବେ ହୋଇଥିଲା। ଜୁଲାଇ ମାସରେ ଦ୍ୱିତୀୟ ଥର ପାଇଁ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହା ପୂର୍ବରୁ 2 ଜୁଲାଇରେ ସୂର୍ଯ୍ୟପରାଗ ଲାଗିଥିଲା, କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯାଇ ନଥିଲା। କିନ୍ତୁ ଜୁଲାଇ 16ରୁ 17 ମଧ୍ୟରେ ଲାଗୁଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଦେବ। ଭାରତ ଛଡ଼ା ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକା ବି ଦେଖାଯିବ। ଭାରତରେ ଏହି ଚନ୍ଦ୍ରଗ୍ରହଣ 3 ଘଣ୍ଟା ପର୍ଯ୍ୟନ୍ତ ଲାଗିବ। ଏହା ସହିତ ଚନ୍ଦ୍ରଗ୍ରହଣକୁ ନେଇ କେତେକ ଏମିତି ଯୋଗ ବି ହେଉଛି, ଯାହାକି ବହୁତ ବର୍ଷ ପରେ ଦେଖାଯାଉଛି। ଏହା ପୂର୍ବରୁ 149 ବର୍ଷ ପୂର୍ବେ ଏହି ଯୋଗ ଗୁରୁ ପୂର୍ଣ୍ଣିମା ଦିନ ଲାଗିଥିଲା। ସେହି ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥିଲା, ସେତେବେଳେ ଚନ୍ଦ୍ରମା ଓ କେତୁ ଧନୁ ରାଶିରେ ଥିଲେ, ଯେତେବେଳେ କି ସୂର୍ଯ୍ୟ ରାହୁ ସହିତ ମିଥୁନ ରାଶିରେ ଥିଲେ। ନମ୍ବର 1, ଚନ୍ଦ୍ରଗ୍ରହଣରେ ପାକତ୍ୟାଗର ସମୟ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଲାଗିଥାଏ, ତେବେ ପାକତ୍ୟାଗ ଆରମ୍ଭ ହୋଇଯାଏ। ଯେତେବେଳେ ବି ସୂର୍ଯ୍ୟପରାଗ ଆରମ୍ଭ ହୋଇଥାଏ, ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଓ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। କହିଦେଉଛୁ କି ଜ୍ୟୋତିଷ ଗଣନା ଅନୁସାରେ ଚନ୍ଦ୍ରଗ୍ରହଣରେ ପାକତ୍ୟାଗର ସମୟ 3ଟା 40ରୁ ଆରମ୍ଭ ହୋଇଯିବ। ନମ୍ବର 2ରେ, ଗ୍ରହଣ ସମୟରେ ଏହିସବୁ ଜିନିଷ ପ୍ରତି ରହିବେ ସାବଧାନ। କହିବାକୁ ଗଲେ ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ କିଛି କାର୍ଯ୍ୟ କରିବା ପାଇଁ ମନା କରାଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ସେହି ବିଷୟରେ କହିଦେଉଛୁ। ଗ୍ରହଣ ସମୟରେ ମୁଣ୍ଡରେ ତେଲ ଲଗାନ୍ତୁ ନାହିଁ। ଏହା ସହିତ ଖାଦ୍ୟ ପ୍ରସ୍ତୁତ କରିବା ଓ ଖାଦ୍ୟ ଖାଇବା ଦୁଇଟି ଯାକ କାମକୁ ବନ୍ଦ କରିଦେବା ଉଚିତ। ଗ୍ରହଣ ସମୟରେ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ ସଂକ୍ରମଣର ପ୍ରକୋପ ଅଧିକ ବଢ଼ିଯାଏ। ଏମିତିରେ ଭୋଜନ କରିବା ଦ୍ୱାରା ସଂକ୍ରମଣ ଅଧିକ ହେବାର ଆଶଙ୍କା ଥାଏ। ସେଥିପାଇଁ ଗ୍ରହଣ ସମୟରେ ଭୋଜନ କରିବା ଠାରୁ ବଞ୍ଚିବା ଉଚିତ। ଗ୍ରହଣ ସମୟରେ ସ୍ୱାମୀ ଓ ସ୍ତ୍ରୀକୁ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏହି ସମୟରେ ଯଦି ଗର୍ଭ ରହିଯାଏ, ତେବେ ସନ୍ତାନ ବିକଳାଙ୍ଗ ଓ ମାନସିକ ରୂପରେ ଖରାପ ବି ହୋଇପାରେ। ଗ୍ରହଣ ସମୟରେ କୌଣସି ବି ଶୁଭ କିମ୍ବା ନୂଆ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ଗ୍ରହଣ ସମୟର କିଛି ବିଧି ବିଷୟରେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।